जय जगन्नाथ। ଏବେ ଆସି ଟାଇମ୍ ହେଲାଣି ଅପରାହ୍ନ 4ଟା ହେଲାଣି। ଆଉ ଦ୍ୱିପହରରେ ଖାଇବି। ଆଜି କହିଥିଲି ମୁଁ ମାମୁଁ ଘରୁ ଆସିଛି 4ଟା ବେଳକୁ ଉଠିକି, ତଥାପି ମୁଁ ଟିକେ ଶୋଇପାରୁନି। ଏବେ କାମ ସାରି ଦେଖନ୍ତୁ ଛୁଆମାନେ ଫେରୁଛନ୍ତି, ଛୁଆମାନେ ସ୍କୁଲ ଫେରୁଛନ୍ତି। 4ଟା ହେଇଛି, ଛୁଆମାନେ ସବୁ ଛୁଟି ହେଇଗଲାନି। ଆମର ଏଠି ଆଜି ଏତେବେଳଠୁ ଯେହେତୁ ଲାଷ୍ଟ ବୁଧବାର ବୋଲି ଆମର ଗେଟ୍ ପାଖରୁ ଆଜି ଝୁଟି ଆଙ୍କା ହେଉଛି। ଆଉ ଯେହେତୁ ଭଲ ଆର୍ଟିଷ୍ଟ ହେଉଛନ୍ତି ମୋ ଝିଆରୀ, ସେ ନିଜେ ଆଙ୍କୁଛନ୍ତି ବସି। ଦେଖନ୍ତୁ ସେଠୁ ପଳେଇ ଆସ, ଗେଟ୍ଟା ଲଗେଇ ଦିଅ। ନା ତୁମେ ଦିଅନି, ଚାଲନ୍ତୁ ଏବେ ଟିକେ ଗେଟ୍ଟା ବନ୍ଦ କରିଦେବା, କାହିଁକିନା କୁକୁର ପଶି ଆସିବ ଆଉ ଝୁଟି ମାଡ଼ିଦେବ। ତ ଏବେ କାମ କରିବା। ଆଜି ଯେହେତୁ ଲାଷ୍ଟ ଗୁରୁବାର ବୋଲି ପୁରା ଦିଆହେବ ଝୁଟି। ମୁଁ ତାପରେ ସନ୍ଧ୍ୟାବେଳକୁ ଦେଖେଇବି ହେଲା କେମିତି ଦେଖାଯାଉଛି ପୁରା ଗେଟ୍ ପାଖରୁ। ଏବେ ମୁଁ ନଡ଼ିଆ ଛଡ଼େଇଲିନି, 3ଟା ଛଡ଼େଇଛି, ଆହୁରି 2ଟା ଅଛି। ଚାଲନ୍ତୁ ନଡ଼ିଆ ଛଡ଼େଇବା। ଏପଟେ ମାଆ ବି ଚୁନା କୁଟିଲେନି, କାଲି ପିଠା ହେବ ବୋଲି। ଚାଲନ୍ତୁ ଦେଖିବା। ଆଉ ହଁ, ମୁଁ ଯେଉଁ କାଲି ଯାଇଥିଲି ମାମୁଁ ଘରକୁ, ମୁଁ ଏଇଟା ନେଇ ଆସିଛି। ଏଇଟା କ'ଣ କେଉଁ ଫଳ ମୋତେ କହିବେ ହେଲା କମେଣ୍ଟର ନିଶ୍ଚିନ୍ତ। ଆଉ ଗେସ୍ କରନ୍ତୁ ଯେ ଆମର ଚୁନା କୁଟା ହେଉଛି, କାଲି କି ପିଠା ହେବ ହେଲା, କି ପିଠା ହେବ ସମସ୍ତେ ଟିକେ ଚିନ୍ତା କରି କୁହନ୍ତୁ। ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପୁରା ଝୋଟି ଦେଖେଇବି। ରହିଲି, ବାଏ ବାଏ।